हाय फ्रेंड्स, ମୁଁ ଝିଲିରଣା ଆଜି କରିବି ଗିଲୋଇ ଗାଢ଼ା। ଗିଲୋଇକୁ ଚିହ୍ନିବା କେମିତି ଦେଖନ୍ତୁ, ସେ ଗୋଟେ ଲତା ପରିକା ଜିନିଷ। ତା ପତ୍ର ହେଉଛି ପାନ ପତ୍ର ପରିକା, ଏ ସବୁ ଜାଗାରେ ମିଳେ। ୟାକୁ ଖାଇଲେ ଦେହ ଭଲ ରୁହେ। ଗାଢ଼ା କରିକି ଖାଇଲେ କରୋନା ଟାଇମ୍ରେ ତ ଆପଣମାନେ ଦେଖୁଥିବେ ରାମଦେବ ବାବାଙ୍କ ୟୋଗାରେ ଭିଡ଼ିଓରେ ସେ କୁହନ୍ତି ଗିଲୋଇ ଖାଇଲେ ଦେହ ପାଇଁ ବହୁତ ଭଲ। 100 ପ୍ରକାର ରୋଗ ଭଲ ହେଇଯିବ। ଏ ଗୋଟେ ଆୟୁର୍ବେଦିକ ଔଷଧ ପରିକା କାମ କରିବ। ଏଥିରେ କିଛି ସାଇଡ୍ ଇଫେକ୍ଟ ନାହିଁ। ଆଉ ତାକୁ ଦେଖନ୍ତୁ ଏମିତି ନେଇ ଆସିବେ। ଏଇଟା ଯେକୌଣସି ଜାଗାରେ ଆପଣ ବି ଯଦି ରଖିବେ ବି ଇଏ ବଞ୍ଚିଯିବ। ଏ ଲତା ଏତେ ଶୀଘ୍ର ମରେନି। ଆଉ ନିମ ଗଛରୁ ଯେଉଁ ଲତା ଅଣା ହେଇଥିବ ସେଟା ଦେହ ପାଇଁ ବହୁତ ଭଲ। ୟାକୁ ଗିଲୋଇ ବି କୁହନ୍ତି, ଅମୃତା ବି କୁହନ୍ତି, କୋଇଲି ସୂତା ବି କୁହନ୍ତି ଓଡ଼ିଆରେ। ତାକୁ ଏମିତି ଛୋଟ ଛୋଟ କାଟିକି ତାକୁ ଛେଚିଦେବା। ଛେଚି ଦେଇକି ତାକୁ ପାଣିରେ ହେଉଛି ଭଲ ଭାବରେ ଫୁଟେଇବା। ଫୁଟେଇକି ସେଇ ପାଣିକୁ ଛାଣିକି ଉଷୁମ ଉଷୁମ ପିଇଲେ ସବୁ ପ୍ରକାର ଥଣ୍ଡା, ସର୍ଦି, ଯେଉଁ ଆଣ୍ଟିବାୟୋଟିକ୍ ଦେହରେ ଇମ୍ୟୁନିଟି ପାୱାର ବଢ଼ିବ। ଆଉ ବ୍ଲଡ଼ ପ୍ରେସର, ସୁଗାର, ମୋଟା ଯେଉଁ ଆଜିକାଲି ହେଉଛନ୍ତି ସମସ୍ତେ, ସେ ଓଜନ କମିବ। ବ୍ଲଡ଼ କ୍ୟାନ୍ସର, ଏମିତି ବହୁତ ରୋଗ, 100 ପ୍ରକାର ରୋଗ ଭଲ ହେବ। ଦେଖନ୍ତୁ ଗିଲାସେ ପାଣି ଦେଲି, ଆଉ ଏବେ ଗ୍ୟାସରେ ବସେଇଲି। କିଛି ନାହିଁ, ଖାଲି ପାଣି ଆଉ ଗିଲୋଇକୁ ଫୁଟେଇ ଦେବେ। ଗୋଟେ ଗ୍ଲାସ ପାଣି ଅଧେ ଗ୍ଲାସ ହେଲେ ତାକୁ ଛାଣିକି ପିଇବେ। ଟିକେ ହାଲକା ପିତା ଲାଗେ କିନ୍ତୁ ଦେହ ପାଇଁ ବହୁତ ଭଲ। କିଛି ସାଇଡ୍ ଇଫେକ୍ଟ ନାହିଁ କି ଦେହକୁ କିଛି ଖରାପ କରିବନି। ବଡ଼ରୁ ସାନ ସମସ୍ତେ ପିଇ ପାରିବେ ଏ ଜିନିଷ। ଆଉ ଇଏ ସବୁଆଡ଼େ ଏ ଜିନିଷ ମିଳେ। ଦେହ ପାଇଁ ବହୁତ ଭଲ। ଆପଣ ବି କରିକି ପିଅନ୍ତୁ। ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କର କ'ଣ ରୋଗ ଥିଲା ଯେଉଁଟାକି ଭଲ ହେଇଗଲା। ମୋତେ କମେଣ୍ଟରେ ଜଣେଇବେ। ଆଉ କିଛି ବି ଯଦି ରୋଗ ନଥିବ ପିଅନ୍ତୁ, ଦେହରେ ଆଣ୍ଟିବାୟୋଟିକ୍ ଶକ୍ତି ବଢ଼ିବ।